କହିଲୁ, ଆମ ଭାରତରେ ବରଫ ସବୁଠୁ ଅଧିକ କୋଉଠି ପଡ଼େ? ମ୍ୟାଡାମ, ବରଫ ସବୁଠୁ ଅଧିକ ମଦ ଗ୍ଲାସରେ ପଡ଼େ। ମୂର୍ଖ କହିଲା, ମଦ ଗ୍ଲାସରେ ପଡ଼େ। ଆଉ କହିଲୁ, ଆମ ସାର୍ଟ ଉପରେ ଯଦି ଚା ଖସି ପଡ଼ିଲା, ଆମେ ତାକୁ ଇଂରାଜୀରେ କ'ଣ କହିବା? ମୂର୍ଖ, ପାଠ ସାଠ କିଛି ନାହିଁ। ମୂର୍ଖ, ହଉ ଛାଡ଼, ମୁଁ ତତେ ଯାହା କହୁଛି ତୁ ଆଉ ଥରେ ତାକୁ ଉଚ୍ଚାରଣ କରିବୁ, ହେଲା? କହିଲୁ, ଆଇ ଆମ୍ ଏ ମଙ୍କି, ମାନେ ମୁଁ ଗୋଟେ ମାଙ୍କଡ। ଆଉ ଥରେ ରିପିଟ କରିବାକୁ, ମୂର୍ଖ ମୁଁ କ'ଣ ଏଇଆ କହିଲି? ମୁଁ କହିଲି ଯେ ଆଇ ଆମ୍ ଏ ମଙ୍କି, ଏହାର ଅର୍ଥ ହେଉଛି ଯେ ମୁଁ ଗୋଟେ ମାଙ୍କଡ ଅଟେ। ମ୍ୟାଡାମ, ମୁଁ ତ ସେଇଆ କହିଲି, ଆଇ ଆମ୍ ଏ ମଙ୍କି, ମାନେ ଆମ ମ୍ୟାଡାମ୍ ହେଉଛନ୍ତି ଜଣେ ମାଙ୍କଡ। ମୂର୍ଖ, ତୁ ସୁଧୁରିବୁନି, ତୁ ହେଉଛୁ ଗୋଟେ ସବୁଠୁ ବଡ଼ ଗଧ ମୂର୍ଖ। ଗଧ ହେଲି ଯେ କ'ଣ ହେଲା? ଆପଣ ଯଦି ମାଙ୍କଡ ହେଇପାରନ୍ତି, ମୁଁ ଗଧ ହେଲେ ଅସୁବିଧା କ'ଣ? କ'ଣ କହିଲୁ, କ'ଣ କହିଲୁ, ଆଉ ଥରେ କହିଲୁ।